Shri Jagannath, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକରେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ମନକୁ ହୃଦୟକୁ ନିଶ୍ଚିତ ଛୁଇଁବ। ତ ଆଜିର ମୋର ବିଷୟବସ୍ତୁଟି ହେଉଛି ଅହଙ୍କାରର ସ୍ଥାନ କେଉଁଠି। ତା ସହିତ ମୁଁ ଆଜି ଆପଣମାନଙ୍କୁ ଚିନ୍ତନ କଣିକା ବିଷୟରେ କିଛି ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅହଙ୍କାରର ସ୍ଥାନ କେଉଁଠି? ଧନ, ସୁନ୍ଦର ଦୃଶ୍ୟ, ବୁଦ୍ଧିମତ୍ତା ଓ ଶରୀର ଏବଂ ଶକ୍ତି। ଅହଙ୍କାର ଏଇ ପାଞ୍ଚଟି ସ୍ଥାନରେ ବାସ କରେ। ଏଇ ପାଞ୍ଚଟି ହାସଲ ହେବା ପରେ ମଧ୍ୟ ସେ ଚାହିଁଲେ ମଧ୍ୟ ଅହଙ୍କାରରୁ ମୁକ୍ତି ପାଇପାରିବ ନାହିଁ। ଅହଙ୍କାର ଏକ ଭାବନା କି ପ୍ରକାର ଅନୁଭବ। ମୁଁ ସୁନ୍ଦର, ମୁଁ ଧନୀ, ମୁଁ ବୁଦ୍ଧିମାନ, ମୁଁ ଭକ୍ତ, ମୁଁ ଜ୍ଞାନୀ, ମୋର ଶକ୍ତି ଅଛି। ଯେ ପର୍ଯ୍ୟନ୍ତ ଶରୀର ରହିବ, ସେ ପର୍ଯ୍ୟନ୍ତ ଅହଙ୍କାର ମଧ୍ୟ ରହିବ। ଶରୀର ଏବଂ ମନ ଅହଙ୍କାରକୁ ଜନ୍ମ ଦିଏ। ଅହଙ୍କାର ଫାଶରୁ ବାହାରି ଆସିବା ହିଁ ପ୍ରକୃତ ମୁକ୍ତି। ଈଶ୍ୱର ଯେପରି ଦୃଶ୍ୟମାନ ନୁହନ୍ତି, ସେହିପରି ଅହଙ୍କାର ମଧ୍ୟ ଦୃଶ୍ୟମାନ ହୁଏ ନାହିଁ। ପ୍ରତ୍ୟେକ ଜୀବର ବିବେକ ଭିତରେ ଅହଙ୍କାର ଲୁଚି ରହିଥାଏ। ଯେପରି ପରିବେଶ ପାଇବା ଦ୍ୱାରା ଏହା ଅଧିକ ଶକ୍ତିଶାଳୀ ହୋଇଯାଏ। ଯଦି କେହି ଆମକୁ ଟିକିଏ ଖରାପ କଥା କୁହନ୍ତି, ଆମକୁ ଗାଳି କରନ୍ତି କିମ୍ବା ଅପମାନ କରନ୍ତି, ତେବେ ସେ ତୁରନ୍ତ ଠିଆ ହୋଇଯାଏ। ସେଥିପାଇଁ ପରମେଶ୍ୱରଙ୍କର ଜୀବମାନଙ୍କୁ ପୃଥିବୀକୁ ପଠାଇଛନ୍ତି ଏହାକୁ ଲିଭାଇବା ପାଇଁ, ଯାହା ଅନନ୍ତ ଜନ୍ମରୁ ଲିଭାଯାଇ ନାହିଁ। ଯଦି ଏହା ଲିଭିଯାଏ, ତେବେ ବୁଝିଯାଅ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଏକତା ଆସିଯାଇଛି। ଈଶ୍ୱର ଏଇ ଆତ୍ମାକୁ ନଶ୍ୱର ଜଗତକୁ ପଠାଇ ନାହାନ୍ତି। ଯାହାର ଅହଙ୍କାର ନଷ୍ଟ ହୋଇଯାଏ, ସେ ସିଧାସଳଖ ଈଶ୍ୱରଙ୍କୁ ପ୍ରାପ୍ତି ହୁଏ। କେତେ ସଂଖ୍ୟକ ପ୍ରାଣୀ ଯେ ପର୍ଯ୍ୟନ୍ତ ଈଶ୍ୱର ପ୍ରାପ୍ତି ଏତେ ସଂଖ୍ୟକ ପ୍ରାଣୀ ଏ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରାପ୍ତି ହୋଇନାହାନ୍ତି, କାରଣ ସେମାନଙ୍କର ଅହଙ୍କାର ଏପର୍ଯ୍ୟନ୍ତ ନଷ୍ଟ ହୋଇନାହିଁ। ଯଦି ଏହା ଲିଭାଇ ଦିଆଯାଏ, ତେବେ ଏହା ଈଶ୍ୱରଙ୍କ ପ୍ରାପ୍ତି। ଯେତେବେଳେ ତୁମେ ତୁମର ଅହଙ୍କାରକୁ ନଷ୍ଟ କରିବ, ସେତେବେଳେ ତୁମେ ପରମାତ୍ମାଙ୍କୁ ପାଇଯିବ। ତାହେଲେ ଏବେ ଶୁଣିବା ଆମେ କଣିକା, ଚିନ୍ତନ କଣିକା। ଯେପରି ଗଛରେ ପତ୍ର ଝଡ଼ା ନହେଲେ ନୂତନ ପତ୍ର ଆସେ ନାହିଁ, ସେହିପରି ମନୁଷ୍ୟ ଜୀବନରେ ସଂଘର୍ଷ ବିନା ଭଲ ଦିନ ଆସେ ନାହିଁ। ଏ କଥା ସମସ୍ତଙ୍କୁ ଜଣା। ନିଜର ଆଲୋଚନାକୁ ଧୈର୍ଯ୍ୟର ସହ ଶୁଣିବା ଦରକାର। ଏହା ଆମ ଜୀବନର ମଳିନତା କାଢ଼ିବାରେ ସାବୁନ କାମ କରେ। ଦୁଃଖରେ ଖୁସିର କାରଣ ହେଉଛି ଭଗବାନଙ୍କୁ ସ୍ମରଣ। ବ୍ୟଥାରେ ଆରାମର କାରଣ ହେଉଛି ଭଗବାନଙ୍କୁ ସ୍ମରଣ। ଜଗତରେ କିଛି ଭଲ ଲାଗୁନଥିଲେ ଜୀବନ ଧାରଣ କରିବାର କାରଣ ହେଉଛି ଭଗବତ ସ୍ମରଣ। ସତ୍ୟ ଏକ, କିନ୍ତୁ ମୁହଁ ଅନେକ, ଶୈଳୀ ଅଲଗା, ମସ୍ତିଷ୍କ ଅଲଗା ଅଲଗା। ନିଜକୁ ନିଜେ ଖରାପ କହିବାର ଶକ୍ତି କାହା ପାଖରେ ନାହିଁ। ସେଥିପାଇଁ ସମସ୍ତେ କୁହନ୍ତି ସଂସାର ଖରାପ। ନିଜର ବୁଦ୍ଧି ସମସ୍ୟା ଦେଖେଇବା ପାଇଁ ନୁହେଁ, ସମାଧାନ ଖୋଜିବା ପାଇଁ ବ୍ୟବହାର କରନ୍ତୁ। ମଣିଷ ନିଜର ସେଇ ମୁହଁକୁ ସଜାଏ ଯାହାକୁ ଲୋକ ଦେଖନ୍ତି, କିନ୍ତୁ କେବେ ମଧ୍ୟ ଚେଷ୍ଟା କରେ ନାହିଁ ଆତ୍ମାକୁ ସଜାଇବାରେ। କେବେ ବି ପ୍ରୟାସ କରନ୍ତି ନାହିଁ ଯାହା ଉପରେ ପରମାତ୍ମାଙ୍କର ଦୃଷ୍ଟି ରୁହେ। ଆଜିର ଏଇ ଅମୂଲ୍ୟ ବାଣୀ ବା ମହତ୍ କଥା ବା ଚିନ୍ତନ କଣିକା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗେ, ନିଶ୍ଚିତ ବହୁମୂଲ୍ୟର ମତାମତରେ ଦେଇକି ଯିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।